ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା, ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଶ୍ଲୋକ ନମ୍ବର 53 ବା 53। ଶ୍ରୁତି ବିପ୍ରଦୀପନ୍ନା ତେଜଦାସ୍ୟତି ନିଶ୍ଚଳ ସମାଧାବଚଳା ବୁଦ୍ଧି ସଦା ଯୋଗମବାପ୍ସ୍ୟସି। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଶାସ୍ତ୍ରୀୟ ମତଭେଦରେ ବିଚଳିତ ତୁମର ବୁଦ୍ଧି ଯେତେବେଳେ ନିଶ୍ଚଳ ହେଇଯିବ ଏବଂ ପରମାତ୍ମାଙ୍କ ଠାରେ ଅଚଳ ହୋଇଯିବ, ସେତେବେଳେ ତୁମେ ଯୋଗ ପ୍ରାପ୍ତ ହେବ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, କେତେ ବଡ଼ ବଡ଼ ମନୀଷୀ, ସାଧକ ବା ଯେଉଁମାନେ ମୋକ୍ଷକାମୀ ବା ପରମାତ୍ମାଙ୍କୁ ପାଇବା ପାଇଁ ଇଚ୍ଛୁକ, ସେମାନେ କେତେ ସାଧନା ତପସ୍ୟାରେ ଯେ ରତ ଥାନ୍ତି ତା ତ କହିବା ବାହୁଲ୍ୟ ମାତ୍ର। କିନ୍ତୁ ଯେତେବେଳେ କୌଣସି ସାଧକ ଈଶ୍ୱରଙ୍କୁ ପାଇବା ପାଇଁ ବା ପରମାତ୍ମାଙ୍କ ସହ ଏକ ହେବା ପାଇଁ ପ୍ରଯତ୍ନ କରିଚାଲେ, ତାକୁ ଆଉ କିଛି କରିବା ଦରକାର ନାହିଁ। ଯେତେବେଳେ ସେ ପରମାତ୍ମାଙ୍କ ଠାରେ ନିଜର ବୁଦ୍ଧିକୁ ଅଚଳ କରିଦେବ ବା ନିଶ୍ଚଳ କରିଦେବ, କେବଳ ପରମାତ୍ମା ହିଁ ସବୁକିଛି, ସିଏ ସବୁକିଛି କରୁଛନ୍ତି ଏହା ଭାବି ତାଙ୍କର ଭକ୍ତ ହେଇଯିବ, ସେ ମନକୁ ମନ ହିଁ ସମାଧି ପ୍ରାପ୍ତ ହେବ, ପରମାତ୍ମାଙ୍କ ସହ ଏକୀଭୂତ ହେବ। ବେଦ ହେଉଛି ସୃଷ୍ଟିର ମୂଳ, ଯେଉଁଥିରେ ମଣିଷକୁ ଜୀବନ ବଞ୍ଚିବାର ଶୈଳୀ ଶିଖାଯାଇଛି। ସେଇଥିରୁ ହିଁ ବେଦାଙ୍ଗ, ଉପନିଷଦ ସବୁ ସୃଷ୍ଟି ହେଇଛନ୍ତି ଏବଂ ସେଇଥିରୁ ହିଁ ଶାସ୍ତ୍ରମାନେ ଆସିଛନ୍ତି ଏବଂ ସେଇ ଶାସ୍ତ୍ରମାନଙ୍କ ମଧ୍ୟରେ ଏବଂ ମହାପୁରାଣମାନଙ୍କ ମଧ୍ୟରେ ଜୀବନ ବଞ୍ଚିବାର ଶୈଳୀ ଲେଖା ଅଛି। ଏବଂ ମହାପୁରୁଷମାନେ, ଅର୍ଥାତ୍ ଦିବ୍ୟ ପୁରୁଷମାନେ, ଯେମିତି ଭଗବାନ ଶ୍ରୀକୃଷ୍ଣ, ଶ୍ରୀରାମ ଏବଂ ଅନେକ ଏମିତି ରାଜା ମହାରାଜା ବା ଋଷି ମହର୍ଷି, ସେମାନଙ୍କର ଜୀବନଶୈଳୀକୁ ମଣିଷ କେମିତି ନିଜ ଜୀବନରେ ଉପଯୋଗ କରି ଏକ ସାଂସାରିକ ବା ଏକ ଗୃହସ୍ଥ କିମ୍ବା କୌଣସି ସନ୍ନ୍ୟାସୀର ଜୀବନ ବଞ୍ଚିପାରିବ ବା ସମାଜରେ ବା ସଂସାରରେ କେମିତି ଚଳିବାକୁ ହୁଏ, ତା କେମିତି ଶିଖେ, ଏ ସବୁ ଶାସ୍ତ୍ରରେ ବର୍ଣ୍ଣିତ ଏବଂ ବେଦରୁ ହିଁ ଆସିଅଛି। କିନ୍ତୁ ମନୁଷ୍ୟ ଯେତେବେଳେ ପରମାତ୍ମାଙ୍କ ଠାରେ ନିଜ ବୁଦ୍ଧିକୁ ନିଶ୍ଚଳ କରିଦେଇଥାଏ, ଅଟଳ କରି ରଖିଥାଏ, ସେତେବେଳେ ଏଇ ଶାସ୍ତ୍ରୀୟ ମତଭେଦରେ ବର୍ଣ୍ଣିତ କୌଣସି କର୍ମର ଆବଶ୍ୟକତା ତାକୁ ପଡ଼େନି ବା କର୍ମ ବନ୍ଧନରେ ସେ ପଡ଼େନି। ସେ ପରମାତ୍ମା ହିଁ ସବୁ କରୁଛନ୍ତି, ସିଏ ସୃଷ୍ଟି, ସିଏ ସ୍ରଷ୍ଟା, ସିଏ କରିଛନ୍ତି ଆମମାନଙ୍କୁ ତିଆରି, ବିନାଶ ବି କରିବେ ସିଏ। ଏଇସବୁ ଯେତେବେଳେ ଚିନ୍ତା ଆସେ, ସିଏ ହିଁ ସବୁ କରଉଛନ୍ତି ଏବଂ ତାଙ୍କ ବିନା ଆଉ କିଛି ନାହିଁ, ଏହା ଭାବି ମଣିଷର ମନ ଯେତେବେଳେ ଭକ୍ତିରେ ତଲ୍ଲୀନ ହେଇଯାଏ, ପରମାତ୍ମାଙ୍କ ସହ ଏକୀଭୂତ ହେଇଯାଏ, ସେତେବେଳେ କୌଣସି ଶାସ୍ତ୍ରୀୟ ମତଭେଦ, ଏଇଆ କରିବା ଉଚିତ, ଏଇଆ ନ କରିବା ଉଚିତ, ଏପରି ପୂଜା କରିବା ଉଚିତ, ଏଇ ଜପ, ଏଇ ପାଠ କରିବା ଉଚିତ, ସେଇ ସବୁଥିରୁ ସେ ଉପରକୁ ଉଠି ଆସେ। କେବଳ ପରମାତ୍ମାଙ୍କ ସହ ସେ ଦିନ ରାତି ପ୍ରତି କ୍ଷଣ ସମର୍ପିତ ହେଇଯାଏ। ସେଥିପାଇଁ କୌଣସି ସକାମ କର୍ମ ତା ପାଇଁ କିଛି ମାନ୍ୟତା ହିଁ ରଖେନି। କେବଳ ସେ ଜାଣିଛି ତାର ପ୍ରତିଟି କର୍ମରେ ପରମାତ୍ମା ବାସ କରୁଛନ୍ତି, ପ୍ରତିଟି କର୍ମର ଫଳ ତାକୁ ପରମାତ୍ମା ହିଁ ଦେବେ। କୌଣସି ଅନୁଚିତ କର୍ମ କଲେ ସେଇ ପରମାତ୍ମା ଦୁଃଖୀ ହେବେ, ଉତ୍ତମ କର୍ମ କରିଚାଲିଲେ ପରମାତ୍ମା ଦେଖେଇଥିବା ରାସ୍ତାରେ ଚାଲିକି ପରମାତ୍ମା ଖୁସି ହେବେ। ଏଇସବୁ ଚିନ୍ତାରେ ହିଁ ସେ ପରମାତ୍ମାଙ୍କ ଠାରେ ଯେତେବେଳେ ତାର ବୁଦ୍ଧି ସ୍ଥିର ହେଇଯାଏ, ସେତେବେଳେ ସେ ମନକୁ ମନ ଯେତେ ବି ସମାଜରେ ବଞ୍ଚିବା ପାଇଁ କର୍ମ ତିଆରି ହେଇଛି ବା ବତା ହେଇଛି, ସେଇ ସବୁଥିରୁ ସେ ବାହାରି ଆସେ। ଆଉ ଗୋଟେ ଭକ୍ତର ଆଚରଣ ଯେ ଶାସ୍ତ୍ରରେ ବର୍ଣ୍ଣିତ କୌଣସି ବି କର୍ମଠାରୁ ଅତ୍ୟନ୍ତ ଉତ୍ତମ, ଆଉ ତାର ସେ ଉତ୍ତମ କର୍ମ କେବଳ ସେ ବଞ୍ଚିବା ପାଇଁ, ନିଜର ଜୀବିକା ନିର୍ବାହ କରିବା ପାଇଁ ତାକୁ ପ୍ରେରଣା ଦେବା ସହିତ ଉତ୍ତମ କର୍ମ କରି ସମାଜରେ ବଞ୍ଚି ରହିବା ପାଇଁ ଏବଂ ପରମାତ୍ମାଙ୍କର ବାର୍ତ୍ତା ପ୍ରଚାର କରିବା ପାଇଁ ତାକୁ ଆଗକୁ ବଢ଼ିଥାଏ ବା ପ୍ରେରଣା ଦେଇଥାଏ। ଏହା ହିଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି। ଯେତେବେଳେ କୌଣସି ବ୍ୟକ୍ତି ଏହି ଶାସ୍ତ୍ରୀୟ ମତଭେଦରେ ବର୍ଣ୍ଣିତ କୌଣସି ବି କର୍ମରୁ ଉପରକୁ ଉଠିକି ଜୀବିକା ନିର୍ବାହ ପାଇଁ, ନିଜେ ବଞ୍ଚିବା ପାଇଁ, ତା ସହ ଗୋଟେ ଭକ୍ତ ହେଇକି ନିଜ ଜୀବନ ବଞ୍ଚିବା ପାଇଁ ଯେତେବେଳେ ପରମାତ୍ମାଙ୍କ ସହ ଏକୀଭୂତ ହେଇଯାଏ, କିମ୍ବା ନିଜର ମୋକ୍ଷ ପାଇଁ ବା ପରମାତ୍ମାଙ୍କ ସହ ଏକ ହେବା ପାଇଁ ପରମାତ୍ମାଙ୍କ ସହ ଏକ ହେଇଯାଏ, ସେତେବେଳେ ସେ ଯୋଗ ପ୍ରାପ୍ତ ହୁଏ, ଯାହା ଯାହାକି ବଡ଼ ବଡ଼ ମହାମନୀଷୀମାନେ ସବୁବେଳେ କରିବା ପାଇଁ ପ୍ରଚେଷ୍ଟାରତ ଥାନ୍ତି। ଗୋଟେ ସାଧାରଣ ମନୁଷ୍ୟ ପରମାତ୍ମାଙ୍କ ଠାରେ ନିଜ ବୁଦ୍ଧିକୁ ସ୍ଥିର କରିକି ସେଇ ଯୋଗକୁ ପ୍ରାପ୍ତ ହେଇପାରେ। ଏହା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏବଂ ଅର୍ଜୁନଙ୍କ ମଧ୍ୟରେ ଆମ ସମସ୍ତଙ୍କୁ ବୁଝେଇଛନ୍ତି। ଶ୍ରୀମଦ୍ ଭଗବତ ଗୀତାର ଅମୂଲ୍ୟ ବାଣୀକୁ ସବୁବେଳେ ନିଜ ଜୀବନରେ ଉପଯୋଗ କରିବା ପାଇଁ ଚେଷ୍ଟା କରିବା ଏବଂ ଉତ୍ତମ କର୍ମ କରି ସମାଜରେ ନିଜର ମନୁଷ୍ୟ ହେବାର କର୍ତ୍ତବ୍ୟ ଏବଂ ଆତ୍ମା ହିସାବରେ ପରମାତ୍ମାଙ୍କ ପାଖରେ ନିଜକୁ ସମର୍ପଣ କରିକି ଗୋଟେ ଉତ୍ତମ ଆତ୍ମାର କର୍ତ୍ତବ୍ୟ ଆମେ କରିଚାଲିଥିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଶ୍ରୀମଦ୍ ଭଗବତ ଗୀତାର ଏଇ ଅମୂଲ୍ୟ ବାଣୀକୁ ପ୍ରତ୍ୟହ ପଠନ ଏବଂ ଶ୍ରବଣ କରିବା ସହ ନିଜ ଜୀବନରେ ଉପଯୋଗ କରି ଚାଲନ୍ତୁ ଏବଂ ମିଶିକି କରି ଚାଲିଥିବା। ଜୟ ଜଗନ୍ନାଥ।